ସମସ୍ତେ କୁହନ୍ତୁ ମୁଁ ଚିନ୍ତାରେ ମରିଗଲିଣି। ମୁଁ ଏଥିରୁ ବାହାରେ ଅଛି, ତେଣୁ ମୁଁ କୁହେ ଜୀବନରେ ବ୍ୟସ୍ତ ବିବ୍ରତ ହେବା ବନ୍ଦ କର। କ'ଣ ଖାଇବ, କ'ଣ ପିଇବ, ଶରୀର ବିଷୟରେ କ'ଣ ପିନ୍ଧିବ ଏସବୁ ଚିନ୍ତା କରିବା ବନ୍ଦ କର। ଖାଦ୍ୟ ଶରୀର ବସ୍ତ୍ର ଠାରୁ ଜୀବନ ମହାନ ନୁହେଁ କି? ଆକାଶରେ ଉଡ଼ୁଥିବା ପକ୍ଷୀଙ୍କୁ ଦେଖ, ହୁଏତ ଆମେ ବନ୍ଦ କରିପାରିବା। ମୁଁ ଗୋଟିଏ ପକ୍ଷୀକୁ କେବେ ମଧ୍ୟ ମନ ଦୁଃଖରେ ଗଛ ଡାଳରେ ବସିଥିବାର କେବେ ବି ଦେଖି ନାହିଁ। ପକ୍ଷୀ ଜଗୁଆଳିମାନେ ଅଛନ୍ତି, ହୁଏତ ସେଠାରେ ସେପରି କାରଣ ଥାଇପାରେ। ଡାଳରେ ବସିଲେ ସେପରି କାନ୍ଦି, ମୋର ପରବର୍ତ୍ତୀ କାର୍ଯ୍ୟ କେଉଁଠାରେ ହେବ? ଈଶ୍ୱର ମହାନ ଅଟନ୍ତି, ସେ ସମଗ୍ର ବିଶ୍ୱକୁ ଧରି ରଖିଛନ୍ତି। ଏଭ୍ରି ପୁସ୍ତକରେ ବାଇବେଲ କୁହେ, ସେ ସମସ୍ତ ତାରା ଓ ନକ୍ଷତ୍ର ଗ୍ରହଙ୍କୁ ତାଙ୍କ କାର୍ଯ୍ୟରେ ଲଗାଇଲେ, ସମସ୍ତେ ସମସ୍ତଙ୍କ ଚତୁଃପାର୍ଶ୍ୱରେ ବୁଲିଲେ। ଏହା ଈଶ୍ୱରଙ୍କର ମହିମା ଅଟେ। ପରେ ଆମେ ଭାବିଲୁ ଆମେ ବ୍ୟସ୍ତ ହେବା, ଏପରି ଛୋଟ ବିଷୟଗୁଡ଼ିକ ପାଇଁ ଆମେ ବ୍ୟସ୍ତ ଅଟୁ, ଅତି ନଗଣ୍ୟ ବିଷୟ ସବୁ ପାଇଁ ଆମେ ବ୍ୟସ୍ତ। ଲୋକେ କ'ଣ ଭାବିବେ ଆମେ ସେ ବିଷୟରେ ବ୍ୟସ୍ତ ହେବା ଦରକାର ନାହିଁ? ଲୋକମାନେ ଆମ ବିଷୟରେ କ'ଣ ଭାବିବେ ଆମେ ସେ ବିଷୟରେ ଚିନ୍ତା କରିବାନି? ଲୋକେ ଆମ ବିଷୟରେ କ'ଣ ଭାବିବେ ସେ ବିଷୟରେ ଆମେ ଚିନ୍ତା କରିବା ଦରକାର ନାହିଁ? ଆସ, ହୁଏତ କାହାର ତାହା ଦରକାର ହୋଇପାରେ। ଲୋକମାନେ ଆମ ବିଷୟରେ କ'ଣ ଭାବିବେ ଆମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତୁମେ ଜାଣ କାହିଁକି, ସେମାନେ ଯାହା ଚାହିଁବେ ତାହା ହିଁ ଘଟିବ। ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ତଥାପି ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଖାଦ୍ୟ ଦିଅନ୍ତି। ତୁମ ପାଖରେ ବସିଥିବା ଲୋକଙ୍କ ପାଖକୁ ଯାଅ, କୁହ ମୁଁ ପକ୍ଷୀଠାରୁ ବହୁତ ଶ୍ରେଷ୍ଠ ଅଟେ। ମୁଁ ସତେଜ ପଦକୁ ଭଲ ପାଏ, ଯେଉଁମାନେ ଦୁଃଖିତ ବିବ୍ରତ ଅଟ ସେମାନେ ଦୁଃଖକୁ ବଢ଼ାନ୍ତି। ଯଦି ତୁମେ ଛୋଟ ଅଟ, ତୁମେ ଛୋଟ ଅଟ, ଯଦି ତୁମେ ଛୋଟ ଅଟ, ତୁମେ ଛୋଟ। ସମୟ, ମୁଁ ବିଶ୍ୱାସୀ ଲୋକମାନଙ୍କୁ ଭଲ ପାଏ, ସେମାନେ ଖ୍ରୀଷ୍ଟଙ୍କଠାରେ କିଏ ତାହା ମୁଁ ଜାଣେ। ବାଇବେଲରେ ଯକ୍ଷଙ୍କୁ ମୁଁ ଭଲ ପାଏ, ସେ ଜଣେ ଗେଡ଼ା ଲୋକ ଥିଲେ, ପ୍ରକୃତରେ ଗେଡ଼ା। ଯୀଶୁ ଆସିଥିଲେ ଓ ସେ ଯୀଶୁଙ୍କୁ ଦେଖିବା ପାଇଁ ଚାହିଁଲେ, କିନ୍ତୁ ସେ ଗେଡ଼ା ଥିଲେ, ସେ ଲୋକ ଗହଳିରେ ଦେଖିପାରିଲେ ନାହିଁ। ସେ ଯାହା କଲେ ମୁଁ ତାହାକୁ ପସନ୍ଦ କଲି, ସେ କେବେ ବି ବସି ପଡ଼ିଲେ ନାହିଁ ଓ ପାଟି କରି କହିଲେ ନାହିଁ। ଲୋକମାନେ, ମୁଁ କହୁଛି, ଯଦି ତୁମେ ଗେଡ଼ା ହୋଇନଥାନ୍ତ, ମୁଁ ଗେଡ଼ା ହେବାକୁ ଚାହେଁ ନାହିଁ, ମୁଁ ଡେଙ୍ଗା ହେବାକୁ ଚାହେଁ। ସେ ସେପରି କଲେ ନାହିଁ, ସେ ଗହଳି ମଧ୍ୟରେ ଦୌଡ଼ି ଯାଇ ଆଗକୁ ଗଲେ ଓ ଡିମ୍ବିରି ଗଛରେ ଚଢ଼ିଲେ। ଯେବେ ଯୀଶୁ ଆସିଲେ କହିଲେ, ଜଖିଅ, ଓହ୍ଲାଇ ଆସ, ମୁଁ ତୁମ ଘରେ ଆଜି ରାତିରେ ଖାଇବି। ତୁମେ ଜାଣ ମୁଁ କାହିଁକି ତା ଭଲ ପାଏ? ତାଙ୍କ ଜୀବନରେ କ'ଣ ସମସ୍ୟା ଅଛି ତାହାକୁ ସେ ଦେଖିଲେ ନାହିଁ। ତାଙ୍କର ଆସ୍ତିକ ସ୍ୱଭାବ ଏଥିପ୍ରତି ଥିଲା, ଯାହା ସେ କରିପାରିବେ ନାହିଁ ସେଥିରେ ସେ ବ୍ୟସ୍ତ ହେଲେ ନାହିଁ, ଯାହା ସେ କରିପାରିବେ ତାହା ସେ ଖୋଜିଲେ। ଈଶ୍ୱର ସେ ପ୍ରକାର ଧ୍ୟାନର ଜୀବନ ଚାହାନ୍ତି। ସେ କହିଲେ, ମୁଁ ତୁମ ସହିତ ତୁମ ଘରକୁ ଯିବି। ତେଣୁ ତୁମେ କରିପାରିବ ନାହିଁ ସେଥିପ୍ରତି ଚିନ୍ତା କରିବା ବନ୍ଦ କର ଓ ଅନ୍ୟ ସମସ୍ତଙ୍କ ପ୍ରତି ଦେଖ, ନିଜକୁ ସେମାନଙ୍କ ସହିତ ତୁଳନା କର, ସେମାନଙ୍କୁ ଶୁଭେଚ୍ଛା ଜଣାଅ, ସେମାନଙ୍କ ପ୍ରତି ଈର୍ଷା କର ଓ କ୍ଷୁବ୍ଧ ହୁଅ। କୁହ, ଏହା ଏପରି ଅଟେ, ମୁଁ ମଧ୍ୟ ଏପରି କରିବି, ଯାହା କିଛି ବି ମୋର ନାହିଁ ଈଶ୍ୱର ତାହା ମୋତେ ଦେବେ। ମୁଁ କିଛି କରିବି ନାହିଁ, କିନ୍ତୁ କହିବି, କେବଳ ସେତିକି ମୁଁ କରିବି, ଏହା ପ୍ରକୃତରେ ଭଲ କାମ କରୁଛି। ମୁଁ ସେପରି କିଛି କୌତୁକିଆ ବିଷୟ କରିବି ନାହିଁ, ମୁଁ ପାଇଛି, ତୁମେ ଜାଣ, ଅଧିକ ସାଧାରଣ ଜ୍ଞାନ ଓ ବ୍ୟବସାୟ ଜ୍ଞାନ ମୁଁ ପାରିବି। ତୁମେ ଲୋକଙ୍କୁ ସଜାଡ଼ିବା ଜାଣ, ସେ ପ୍ରକାରର ବିଷୟ, କିନ୍ତୁ ବିଶେଷରେ ମୁଁ କୁହେ, ଯାହା ତୁମେ କରିପାରିବ ତାକୁ କାହିଁକି ଆରମ୍ଭ କରୁନାହ? ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ଜୀବନରେ ଏହା କାର୍ଯ୍ୟକାରୀ ହେବ। ମ୍ୟାଥିଉ 6:27, ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି ଆପଣ ଆୟୁଦଣ୍ଡେ ବୃଦ୍ଧି କରିପାରେ, ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର, ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା, ଏହା ଆଶ୍ଚର୍ଯ୍ୟଜନକ ଅଟେ, ଯେବେ ଏପରି କିଛି ବିଷୟକୁ ଦେଖ, ତେବେ ସେ ସମସ୍ତ ବିଷୟକୁ ମନେ ପକାଅ, ଈଶ୍ୱର ସେ ପ୍ରକୃତ ମନେ ପକାଅ, ଯାହାକୁ ସେ ସୃଷ୍ଟି କରିଛନ୍ତି। ମୁଁ ଅନେକ ଥର ଦେଖେ, ପ୍ରକୃତିକୁ ଦେଖେ, ପଶୁମାନଙ୍କୁ ଦେଖେ, ବାଘ, ଭାଲୁ, ଚିତା, ସିଂହ, ଏମାନଙ୍କୁ ଦେଖେ, ମୁଁ ଦେଖିବାକୁ ପସନ୍ଦ କରେ।
ପୃଥିବୀ ପୃଷ୍ଠର ସମସ୍ତ ଗ୍ରହଙ୍କୁ ଭଲ ପାଏ, ଜୀବନକୁ ଭଲ ପାଏ। ବର୍ତ୍ତମାନ ଟିଭି ମାଧ୍ୟମରେ ସେ ସବୁକୁ ସ୍ପଷ୍ଟ ରୂପେ ଦେଖିପାରିବ। ମୁଁ ଆଶ୍ଚର୍ଯ୍ୟ ହୋଇଯାଏ ସବୁକିଛି ଦେଖିକି। ମୁଁ ଆଶ୍ଚର୍ଯ୍ୟ ହୋଇଯାଏ ଯେବେ ମୁଁ ଦେଖେ ଈଶ୍ୱର କିପରି ସବୁ ପଶୁଙ୍କୁ ଦେଲେ, ପ୍ରତ୍ୟେକ ପକ୍ଷୀଙ୍କୁ, ପ୍ରତ୍ୟେକ କୀଟ, ତାହା ଯେତେ ଛୋଟ ହୋଇଥାଉ ନା କାହିଁକି ସେ ନିଜକୁ ରକ୍ଷା କରେ। ଈଶ୍ୱର ସବୁ ବିଷୟର ଯତ୍ନ ନିଅନ୍ତି। ଆମେ ତାଙ୍କର ସୃଷ୍ଟିର ସର୍ବୋଚ୍ଚ ବିଷୟ ଅଟୁ। ସେ ଆମକୁ ଶସ୍ୟର ମୁଖ୍ୟ ସ୍ୱାଦ ବୋଲି ମନେ କରନ୍ତି। ସେ ଏଠି ସମ୍ବାଦ ଦେବାକୁ ଚାହାନ୍ତି, ଯଦି ମୁଁ ପକ୍ଷୀଙ୍କର ଯତ୍ନ ନିଏ ମୁଁ କ'ଣ ତୁମର ଯତ୍ନ ନେଇପାରିବିନି? ଯଦି ମୁଁ ଫୁଲକୁ ଗଢ଼ିଲି ମୁଁ କ'ଣ ତୁମର ଯତ୍ନ ନେଇପାରିବି ନାହିଁ? କାରଣ ସେସବୁ ବିଷୟ ସ୍ପଷ୍ଟ ରୂପେ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କର ଉଚ୍ଚତା ତୁଳନାରେ ଈଶ୍ୱରଙ୍କର ସୃଷ୍ଟିର ସର୍ବୋଚ୍ଚ ବିଷୟ। ଯଦି ଜୀବନର ଅନେକ ସମୟ ଚିନ୍ତା କରିବାରେ କଟାଇ ଦେଇଛ ଆଜି ରାତିରେ, ତେବେ କାହିଁକି ନିଷ୍ପତ୍ତି ନେଉନାହା ତୁମେ ଏହାକୁ ପରିତ୍ୟାଗ କରିବା ପାଇଁ? ଚିନ୍ତା କରିବାର ଇଚ୍ଛା ତୁମମାନଙ୍କ ମଧ୍ୟରେ କେତେ ଜଣଙ୍କର ଅଛି? ପରେ ମୁଁ ସଠିକ୍ ଦଳ ପାଇଲି ଯେଉଁମାନେ ହାତ ଉଠାଏ ନାହଁ। ଯେଉଁମାନେ ହାତ ଉଠାଏ ନାହଁ ତୁମେ ଅନ୍ୟମାନଙ୍କ ପାଇଁ ଦୁଃଖିତ ହୋଇଯାଇପାର। ତେବେ ଅନେକ ସମୟରେ ତୁମେ ଦୁଃଖିତ ହୋଇଥାଅ, ଯାହାକି ଆଉ କେବେ ଘଟିବ ନାହିଁ। 31 ପଦ, ତେଣୁ ଚିନ୍ତା କର ନାହିଁ ଓ ଆଗ୍ରହୀ ହୁଅ ଓ କୁହ, ଆମେ କ'ଣ ଖାଇବା, ଆମେ କ'ଣ ପିଇବା, ଆମେ କ'ଣ ପିନ୍ଧିବା, ଆମେ କ'ଣ କରିବା। ମୁଁ ବିଶ୍ୱାସ କରେ ଶୟତାନ ପ୍ରତିଦିନ ସକାଳେ ଗୋଟିଏ ଗୋଟିଏ ଛୋଟ ଶୟତାନକୁ ତୁମ କାନ୍ଧ ଉପରେ ବସେଇବାକୁ ପଠାଇବ। ତୁମେ କ'ଣ କରିବ, ତୁମେ କ'ଣ କରିବ, ତୁମେ କ'ଣ କରିବ? ଅନେକ ସମୟରେ ଆମେ ଭାବିଥାଉ କିନ୍ତୁ ଆମ ପାଖରେ ସେସବୁ ଉତ୍ତର ନଥାଏ। ଆମେ ସେପରି ଭାବିବା ଉଚିତ। ମୁଁ କହିବି, ପ୍ରକୃତ ବିଶ୍ୱାସ ତୁମକୁ ଶିଖରକୁ ନେଇଯିବ, ଯେଉଁଠି ତୁମେ ସମ୍ପୂର୍ଣ୍ଣ ମୁକ୍ତ ଅନୁଭବ କରିବ। ନ ଜାଣି କେତେ ଜଣ ସମ୍ପୂର୍ଣ୍ଣ ମୁକ୍ତି ରୂପେ ଅନୁଭୂତି ପାଇବାକୁ ଚାହଁ। କହିବାକୁ କୁଣ୍ଠାବୋଧ କର ନାହିଁ, ମୋ ପାଖରେ ସୁରକ୍ଷା ନାହିଁ, ମୁଁ କ'ଣ କରିବି, ମୁଁ ଜାଣେ ନାହିଁ ମୁଁ କ'ଣ କରିବି। ଯେବେ ମୋର କିଛି କରିବା ଦରକାର ମୁଁ ଅନୁମାନ କରେ ଈଶ୍ୱର ମୋତେ କହିବେ। ପ୍ରକୃତରେ ଯୁକ୍ତିତର୍କ କରି ମୁଁ ଖରାପ କରିଦେଉଥିଲି। ମୁଁ ଭାବିଲି ମୋତେ ସବୁକିଛିକୁ ଖୋଜି କାଢ଼ିବାକୁ ପଡ଼ିବ। ଗୋଟେ ମୁହୂର୍ତ୍ତରେ ସବୁକିଛି ଠିକ୍ ହୋଇଯିବ, ଯେତେ ଦୂର ବିରକ୍ତିର କଥାକୁ ଦେଖିବା। ମୁଁ ବିଶ୍ୱାସ କରେ ଆଜି ବିରକ୍ତି ଆସନ୍ତାକାଲିକୁ ଖୋଜି ବାହାର କରିବାକୁ ଚେଷ୍ଟା କରେ। ଏହା ଆଜି ଆମର ସମୟକୁ ନଷ୍ଟ କରେ, ଯାହାକି ଆମ ପାଖରେ ନାହିଁ, ଆମେ ସେଥିରେ ତାହା ଖୋଜୁ। ମୋର ସେ ପ୍ରକାର ଅଭ୍ୟାସ ହୋଇଥିଲା ବୋଲି ମୁଁ ଭାବେ। ଯେବେ ମୁଁ ସାନ ଶିଶୁ ଥିଲି ସେ ପ୍ରକାର ପରିବେଶରେ ମୁଁ ବଢ଼ିଥିଲି। ମୁଁ ଅସୁରକ୍ଷିତ ମନେ କରୁଥିଲି, କେବେ ମଧ୍ୟ ଜାଣିନଥିଲି ଯେ କ'ଣ ଘଟିବ, କାରଣ ମୋ ବାପା ଅସ୍ଥିର ମନା ଥିଲେ। ମୁଁ ଭାବିଲି ମୁଁ ସୁରକ୍ଷିତ ଥିଲି ଓ ଯତ୍ନ ନେଉଥିଲି। ମୋ ମନରେ ଚେଷ୍ଟା କରୁଥିଲି ମୁଁ କ'ଣ କରିପାରିବି, ହୁଏତ ସେ ସ୍ଥାନରେ ମୁଁ ନଥାଇପାରେ। ସେ ସମୟରେ ଯେଉଁ ବିଷୟଟି ତାଙ୍କୁ ବିରକ୍ତି କରାଏ ମୁଁ ହୁଏତ ତାକୁ ବନ୍ଦ କରିନପାରେ। ମୋର ତାହା ବଡ଼ ଲକ୍ଷ୍ୟ ଥିଲା। ସେ ସମୟରେ ଯେଉଁ ବିଷୟଟି ତାଙ୍କୁ ବିରକ୍ତି କରାଏ ମୁଁ ହୁଏତ ତାକୁ ବନ୍ଦ କରିନପାରେ। ମୁଁ ସେଥିପାଇଁ ଚେଷ୍ଟା କରୁଥିଲି। ବର୍ତ୍ତମାନ ସେ ଏଠାରେ ଅଛନ୍ତି, ଏଠାରେ ତାଙ୍କ ସହିତ ମୁଁ ମଧ୍ୟ ଉପଭୋଗ କରୁଅଛି। ଯେଉଁଠାରେ ଈଶ୍ୱର ନାହାନ୍ତି ମୁଁ ସେଠାରେ ରହିବାକୁ ଚାହିଁବି ନାହିଁ, ସେ ଯେଉଁଠାରେ ଅଛନ୍ତି ମୁଁ ସେଠାରେ ରହିବି। କିପରି ଉଦ୍ଦେଶ୍ୟ ଅନୁଯାୟୀ କାର୍ଯ୍ୟ କରିବାକୁ ହେବ ତାହା ଏଠି ଆମେ ଶିଖିବା। ଆସ 34 ପଦ ଦେଖିବା, 33 ପଦକୁ ମଧ୍ୟ ପଢ଼ିବା। ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନୁସନ୍ଧାନ କର, ବାକି ବିଷୟ ସବୁ ସେଥିରେ ମିଳିତ ହେବ। ତେଣୁ ଚିନ୍ତା କର ନାହିଁ ଓ ଆସନ୍ତାକାଲି ବିଷୟରେ ଇଚ୍ଛୁକ ହୁଅ, କାରଣ ଆସନ୍ତାକାଲିରେ ଚିନ୍ତା ଓ ବ୍ୟାକୁଳତା ଅଛି, ପ୍ରତ୍ୟେକ ଦିନ ପାଇଁ ଯଥେଷ୍ଟ ଅଟେ। ପ୍ରତ୍ୟେକ ଦିନ ପାଇଁ ଯଥେଷ୍ଟ ଅଟେ, ତାର ନିଜର ସମସ୍ୟା ଅଛି। ଆମେ ଏପରିକି ଭାବିବା ନାହିଁ ଯେ ଆମେ ଆମର ସମସ୍ୟା ଖୋଜିବାରେ ସିଦ୍ଧହସ୍ତ ଅଟୁ। ଯେତେ ଅଧିକ ତୁମେ ଭାବିବ ଯେ ସମସ୍ୟା ଖୋଜିବାରେ ତୁମେ ସିଦ୍ଧହସ୍ତ ଅଟ, ତେବେ ତୁମେ ସେମାନଙ୍କ ପ୍ରତି ଚିନ୍ତା କରିବାରେ ବ୍ୟସ୍ତ ରହିବ। ମୁଁ ସେ ସ୍ଥାନରେ ଅଛି ଯେଉଁଠାରେ ମୁଁ ଜାଣେ ଯେପର୍ଯ୍ୟନ୍ତ ଏହା ଈଶ୍ୱରଙ୍କର ଚିନ୍ତାଧାରା ନୁହେଁ ସେପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ସେସବୁ ବିଷୟରେ ଚିନ୍ତା କରିବାରେ କିଛି ଭୁଲ ନାହିଁ। ମରିୟମଙ୍କ ବିଷୟରେ ବାଇବେଲ ଯାହା କୁହେ ମୁଁ ପସନ୍ଦ କରେ। ଯେବେ ଦୂତ ତାଙ୍କୁ ଦେଖାଦେଲେ ଓ କହିଲେ ଯେ ସେ ଜଣେ ଶିଶୁଙ୍କୁ ଜନ୍ମ ଦେବେ, ସେ ଜାଣିଥିଲେ ଯେ ତାଙ୍କର କୌଣସି ପୁଅ ସହିତ କିଛି ସମ୍ପର୍କ ନାହିଁ। ବାଇବେଲ କୁହେ ନାହିଁ ଯେ ମରିୟମ ବ୍ୟସ୍ତ ହେଲେ, ଏହା କହୁନାହିଁ ଯେ ସେ ଯୁକ୍ତିତର୍କ କଲେ, ଏହା କହୁନାହିଁ ଯେ ସେ ଉଦ୍ବିଗ୍ନ ଅଟେ, ଏହା କୁହେ ଯେ ଚିନ୍ତାମଗ୍ନ ଅଟେ। ଏସବୁ ବିଷୟ ତା ହୃଦୟ ମଧ୍ୟରେ ଅଛି। ମୁଁ ବିଶ୍ୱାସ କରେ ଯେ ଆମେ ସେ ବିଷୟରେ ଜଡ଼ିତ ରହିପାରିବା, କିନ୍ତୁ ମୁଁ କହିବି ଯେବେ ଏହା ଦୂରେଇ ଯିବ, ଯେବେ ତୁମେ ଦ୍ୱନ୍ଦ୍ୱରେ
ରହିବାକୁ ଆରମ୍ଭ କରିବ, ତୁମେ ଦୁଃଖରେ ରହିବ, ମାନସିକ ଅଶାନ୍ତି ମଧ୍ୟରେ ରହିବ, ତେବେ ତୁମେ ନିଜକୁ କହିବା ଦରକାର, ମୋତେ ଅନେକ ଦୂର ଯିବାକୁ ହେବ ଓ ମୁଁ ଈଶ୍ୱରଙ୍କର ଆନନ୍ଦକୁ ପାଇବି, ଏଠାକୁ ପୁଣି ଫେରିଆସିବି। ହିତୋପଦେଶ 3:5-7 ଏକ ବିଶିଷ୍ଟ ଶାସ୍ତ୍ରାଂଶ ଅଟେ। ସମସ୍ତ ହୃଦୟ ମନ ଦେଇ ଈଶ୍ୱରଙ୍କୁ ବିଶ୍ୱାସ କର, ନିଜ ବିବେଚନାରେ ଆଉଜି ପଡ଼ ନାହିଁ। ମୁଁ ନିଶ୍ଚିତ ଯେ ତୁମ ମଧ୍ୟରୁ ଅନେକଙ୍କର କିଛି ଅଛି ଯେଉଁଥିରେ ସାରା ରାତି ଧରି ରଖିବ ଓ ଖୋଜି ବାହାର କରିବ। ଏହା ସମ୍ଭବ ଅଟେ ଯଦି ଗତରାତିଠାରୁ ତୁମେ ଏଠାରେ ଅଛ। ହୁଏତ ବନ୍ଧୁମାନଙ୍କ ସହିତ ଏକତ୍ର ଭୋଜନ କରିବାର ସୁଯୋଗ ତୁମେ ପାଇନଥିବ, ହୁଏତ ତୁମେ ଆଲୋଚନା କରିଥିବ ତୁମେ ସେମାନଙ୍କ ସହିତ କ'ଣ କରିବ, ମୁଁ କ'ଣ କରିବା ଉଚିତ ବୋଲି ତୁମେ ଭାବୁଛ। ତୁମେ ଖୋଜିବାକୁ ଚେଷ୍ଟା କରିଛ, ବର୍ତ୍ତମାନ ତୁମେ କ'ଣ କରିବ, ତୁମେ ଅନ୍ୟକୁ ପଚାରୁଛ। ମୁଁ ଜାଣେ ନାହିଁ ଆମେ କାହିଁକି ଲୋକଙ୍କ ପାଖକୁ ଯାଉ। ଆମେ ଯେବେ ସମସ୍ୟା ଆସେ ଆମେ ସିଂହାସନ ନିକଟକୁ ଯିବା ଦରକାର, ଫୋନ୍ ପାଖକୁ ନୁହେଁ। ସମସ୍ତ ହୃଦୟ ଓ ମନ ଦେଇ ଈଶ୍ୱରଙ୍କୁ ବିଶ୍ୱାସ କର, ନିଜ ବିବେଚନାରେ ଆଉଜି ପଡ଼ ନାହିଁ। ତୁମର ସମସ୍ତ ଗତିରେ ତାଙ୍କୁ ଚିହ୍ନ, ତୁମ ଚଲାପଥରେ ସେ ତୁମକୁ ନିର୍ଦ୍ଦେଶନା ଦେବେ। ଜ୍ଞାନୀ ହୁଅ ନାହିଁ ନିଜ ଦୃଷ୍ଟିରେ, ହୁଏତ ଏଥିପାଇଁ ସମୟ ଲାଗିବ। ଯଦିଓ କିଛି କାରଣବଶତଃ ଏହା ମୋତେ ହରାଇଲା, ମୋ ଝିଅ ମୋତେ ଶେଷରେ କହିଲା ଏହା ହିଁ ଅଟେ, ତେଣୁ ଏପରି କର। ପ୍ରକୃତରେ ମୁଁ ତାହା ପସନ୍ଦ କରେ। ମୁଁ ଭାବେ ସେଠାରେ ଅନେକ ବିଷୟ ଅଛି, ଆମେ ଆମର ବିରୋଧୀୟ ବିଷୟର ବିରୁଦ୍ଧରେ ଯୁଦ୍ଧ କରିଥାଉ, ତାହା ପ୍ରକୃତରେ ବଦଳିବନି, ଏହା ଯେପରି ସେପରି ଅଟେ। ଏହା ସହିତ ତୁମେ ଯୋଗାଯୋଗ କରିପାରିବ, କାରଣ ଈଶ୍ୱର ତୁମ ସହିତ ଅଛନ୍ତି, ସେ ତୁମକୁ ସାହାଯ୍ୟ କରିବେ, ଈଶ୍ୱର ତୁମକୁ ସାହାଯ୍ୟ କରିବେ। ତୁମର ପରିସ୍ଥିତି ଯାହା ହେଉ ନା କାହିଁକି, ମୁଁ ଅଳ୍ପ ଶକ୍ତି ପାଇଛି ତିନୋଟି ଶାସ୍ତ୍ରାଂଶକୁ ଦେଖିବା। ଯେବେ ମୋର ସମସ୍ୟା ଆସେ ବା ଏପରି ପରିସ୍ଥିତି ଆସେ ଯାହାକି ପ୍ରକୃତରେ ମୁଁ ଚାହେଁ ନାହିଁ କିନ୍ତୁ ଅନ୍ୟତ୍ର ମୁଁ ତାହା ପାଇଲି, ମୁଁ ଚେଷ୍ଟା କଲି ଓ ଏଥିରେ କିଛି କଲି, ମୁଁ ଅନ୍ୟତ୍ର ରଖିଲି, ମୋ ଚିନ୍ତାଧାରା ଅନୁସାରେ ମୋ ହୃଦୟରେ ଗୋଟିଏ ସ୍ଥାନ ରଖିଲି, ତେଣୁ ଏହା ମୋତେ ବିରକ୍ତି କରିବ ନାହିଁ। ତେଣୁ ଯେଉଁ ତିନୋଟି ଶାସ୍ତ୍ରାଂଶ ଉପରେ ମୁଁ ନିର୍ଭର କରେ ଯେବେ ମୋର ସମସ୍ୟା ଆସେ, ତାହା ହେଲା ଫିଲିପିୟ 4:13 ଯାହାକି ପର୍ଦ୍ଦାରେ ରଖାଯାଇଛି, କାରଣ ବ୍ୟାଖ୍ୟାକାରୀ ବାଇବେଲରେ କିପରି ଲେଖାଯାଇଛି ତାହା ମୁଁ ଦେଖାଉଛି। ଫିଲିପିୟ 4:13, ଖ୍ରୀଷ୍ଟଙ୍କଠାରେ ମୋର ସେ ସମସ୍ତ ଶକ୍ତି ଅଛି ଯିଏକି ମୋତେ ଶକ୍ତି ଦେଲେ। ମୁଁ କୌଣସି ବିଷୟ ପାଇଁ ପ୍ରସ୍ତୁତ ଅଛି, ମୁଁ ତାଙ୍କ ସହିତ ସମାନ ଅଟେ ଯିଏକି ଅନ୍ତରରେ ମୋତେ ବଳ ଦିଅନ୍ତି, ମୁଁ ଖ୍ରୀଷ୍ଟଙ୍କଠାରେ ସନ୍ତୁଷ୍ଟ ଅଟେ। ତୁମେ ତାହାକୁ ପସନ୍ଦ କର ନାହିଁ କି, ମୁଁ ପ୍ରସ୍ତୁତ ଅଛି ଯେକୌଣସି ବିଷୟ ପାଇଁ, ମୁଁ ଖ୍ରୀଷ୍ଟଙ୍କ ସହିତ ସମାନ ଅଟେ ଯିଏକି ଅନ୍ତରରେ ମୋତେ ବଳ ଦିଅନ୍ତି। ଅନ୍ୟ ଶାସ୍ତ୍ରାଂଶଟି ହେଲା, ତାହା ପର୍ଦ୍ଦାରେ ଦେଖାଇବି ନାହିଁ କାରଣ ବ୍ୟାଖ୍ୟାକାରୀ ବାଇବେଲରେ ଏହା ବହୁତ ଲମ୍ବା ଧାରାରେ ବର୍ଣ୍ଣନା କରାଯାଇଛି। 1 କରିନ୍ଥିୟ 10:13 ଯାହାକି ବିଶେଷ ରୂପେ କୁହେ, ଆମର ସହିବାଠାରୁ ଅଧିକ ବିଷୟକୁ ଈଶ୍ୱର ଆମ ପାଖକୁ ଆସିବାକୁ କେବେ ବି ଦେବେ ନାହିଁ, କିନ୍ତୁ ପ୍ରତ୍ୟେକ ପ୍ରଲୋଭନ ସହିତ ସେ ପଥ ମଧ୍ୟ ଦେଖାନ୍ତି। ଗୋଟିଏ ସ୍ଥାନ ଯେଉଁଠାରେ ଆମେ ସୁରକ୍ଷିତ ରହିବା, ତାପରେ ରୋମିଓ 8:28 ଦେଖିବା, ଏହିସବୁ ଏକତ୍ର ଭଲ କାମରେ ଲାଗିବ। ମୁଁ ବିଶ୍ୱାସ କରେ ଯେ ସବୁକିଛି ଭଲ ହୋଇନପାରେ କିନ୍ତୁ ଭଲ ପାଇଁ କାର୍ଯ୍ୟ କରିବ ସେମାନଙ୍କ ପାଇଁ ଯେଉଁମାନେ ଦୁଇଟି ବିଷୟ କରନ୍ତି, ଈଶ୍ୱରଙ୍କୁ ପ୍ରେମ କର, ତାଙ୍କର ଇଚ୍ଛାକୁ ଅନ୍ୱେଷଣ କର। ସେମାନଙ୍କ ଜୀବନରେ ଏପରି କିଛି ନାହିଁ ଯାହା ଈଶ୍ୱର କରିପାରିବେ ନାହିଁ, ସେଥିରୁ କିଛି ଜାଣ। ଯଦି ତୁମେ ତାଙ୍କୁ ବିଶ୍ୱାସ କରିବ, ମୁଁ ଜାଣେ ନା ଏହାକୁ କିପରି ମୁଁ ବ୍ୟାଖ୍ୟା କରିବି, ମୁଁ କହିଲି ମୋ ହୃଦୟରେ ମୁଁ ଏହାକୁ ବିଶ୍ୱାସ କଲି। ପ୍ରକୃତରେ ମୁଁ ଅନେକ ଦିନ ଧରି ଦୁଃଖିତ ମନେ କରିବି ନାହିଁ କାରଣ ପିଲାବେଳେ ନିର୍ଯାତିତ ହୋଇଥିଲି, କାରଣ ଈଶ୍ୱରଙ୍କର ରହସ୍ୟ, ଈଶ୍ୱରଙ୍କର ଅସୀମ ଶକ୍ତି, ପ୍ରକୃତରେ ମୁଁ ବିଶ୍ୱାସ କରେ ଯେ ବର୍ତ୍ତମାନ ମୋ ଜୀବନ ଟିକେ ଭଲ ଅଛି, ଯଦି ସେଭଳି ମୋ ସହିତ ଘଟିନଥାନ୍ତା। ପ୍ରକୃତରେ ମୁଁ ଜାଣେ ନାହିଁ କିପରି ତାହା କହିବି, କିନ୍ତୁ ମୁଁ ଜାଣେ ଈଶ୍ୱର ମୋତେ ସୁଯୋଗ ଦେଇଥିଲେ ସେ ପ୍ରକାର ଯେମିତି ମୋ ସହିତ ଆଉ କେବେ ବି ନ ଘଟେ। ସେ ଯେଉଁ କଷ୍ଟ ମୁଁ ମୋ ଜୀବନରେ ପାଇଥିଲି, ସେ ମୋତେ ସମ୍ମାନିତ କରି ମୋ ପକ୍ଷରେ ରହିଲେ। ଅନ୍ୟାନ୍ୟ କୌଣସି ବିଷୟ ସହିତ ମୁଁ ତାଙ୍କୁ ଯଦି ସେପରି ହୋଇନଥାନ୍ତା, ଈଶ୍ୱରଙ୍କ ସହିତ ସମ୍ପର୍କ ନଥାନ୍ତା ଓ ଏପରି ହୋଇନଥାନ୍ତା, ଈଶ୍ୱର ମୋ ସହିତ ଅନ୍ୟ କୌଣସି ବିଷୟ ହେବାକୁ ଦେଲେ ନାହିଁ। ଈଶ୍ୱରଙ୍କ ସହିତ ସେ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ମୁଁ ଗତି କରିଥିଲି, କାରଣ ତାଙ୍କର ବିଶ୍ୱସ୍ତତା ମୋ ଜୀବନରେ ମୁଁ ଦେଖିଥିଲି, ତାଙ୍କର ବିଶ୍ୱସ୍ତତା। ଯେବେ ମୁଁ ତୁମ ସମ୍ମୁଖରେ ଠିଆ ହୁଏ ଓ କୁହେ ଯେ ମୁଁ ଜାଣେ ଈଶ୍ୱର ବିଶ୍ୱସ୍ତ ଅଟନ୍ତି, ମୁଁ ଜାଣେ ସେ ତୁମକୁ ପ୍ରେମ କରନ୍ତି, ମୁଁ ଜାଣେ ତାଙ୍କ ବାକ୍ୟ ସତ୍ୟ ଅଟେ, ମୁଁ ଜାଣେ ସେ ତୁମ ଜୀବନ ପାଇଁ ଉତ୍ତମ ଯୋଜନା ରଖିଛନ୍ତି, ମୁଁ ଜାଣେ ସେପରି କୌଣସି ବିଷୟ ତୁମ ବିରୁଦ୍ଧରେ ଆସିବ ନାହିଁ ଯେ ଈଶ୍ୱର ତୁମ ଭଲ ପାଇଁ କିଛି କରିବେ ନାହିଁ, ମୁଁ କିଛି କରୁନାହିଁ, ମୁଁ ଜାଣେ ମୁଁ ମୋ ଜୀବନରେ ଏହା ଦେଖିଛି।
ଜୀବନରେ ଏପରି କିଛି ବିଷୟ ଅଛି ଯାହାକି କେବଳ ବହୁତ ଭଲ, ଯାହାକି କେବଳ ବହୁତ ଭଲ, ତାହା ସମୟକୁ ସମୟ ଘଟିବ, ତାହା ସହିତ ତୁମେ କହିବ ଏହା ଯାହା ତାହା ଅଟେ। ମୁଁ ଏପରି କରିବି, ସେଥିରୁ କିଛି ଏଠାରେ ଅଛି। ଜୀବନରେ ଅପେକ୍ଷା କରି ତୁମେ ବହୁତ କିଛି କରିବ। ସେଲା ନୀରବ ରହିଲେ ଓ ସେ ବିଷୟରେ ଚିନ୍ତା କଲେ। ଏହା ଯାହା କିଛି ବି ହେଉ, ତୁମେ ବର୍ତ୍ତମାନ ପାଇଁ ଅପେକ୍ଷା କରୁଛ। ଯେବେ ତୁମେ ଏହା ପାଇବ, ଏହା ଆଉ ବଢ଼ିବ ନାହିଁ। ତୁମେ ଅନ୍ୟ କିଛି ପାଇଁ ଅପେକ୍ଷା କରିବ, କେବଳ ତୁମେ ସଉଦା ଦୋକାନରେ ଲାଇନରେ ଠିଆ ହେବ ନାହିଁ, ଗ୍ୟାସ୍ ଷ୍ଟେସନରେ ଅପେକ୍ଷା କରିବନି, କିନ୍ତୁ ତୁମେ ଈଶ୍ୱରଙ୍କଠାରେ ଅପେକ୍ଷା କରିବ। ଯଦି ତୁମେ ଖୁସି ରହିବାକୁ ଚାହଁ, ତୁମେ ଅପେକ୍ଷା କରିବାକୁ ଶିଖିବ, ଈଶ୍ୱରଙ୍କ ଜ୍ଞାନକୁ ବିଶ୍ୱାସ କରିବ ଓ ତୁମେ ଅପେକ୍ଷା କରିବ। ଏଠାରେ ଜୀବନରେ ଆଉ ଏକ ଉତ୍କୃଷ୍ଟ ବିଷୟ ଅଛି। ଦେଖ, ସମସ୍ତେ ତୁମକୁ ଭଲ ପାଇବେ ନାହିଁ, କେବେ ବି ଭଲ ପାଇବେନି। ହଁ, ଜଣେ ଉତ୍ତମ ବ୍ୟକ୍ତିଙ୍କୁ ଜାଣିବା ପାଇଁ ସେ ଭଲ ସୁଯୋଗକୁ ହରାଇଲେ। ଈଶ୍ୱର ଏକମାତ୍ର ବ୍ୟକ୍ତି ଯିଏ କହିଲେ ତୁମେ ଭଲ। ତେଣୁ ମୁଁ ଦେଖିଲି, ଯଦି କେହି ମୋତେ ପସନ୍ଦ ନ କରେ, ତେବେ ତାହା ଈଶ୍ୱର ଓ ସେମାନଙ୍କ ମଧ୍ୟରେ ହେବ। 10% ଲୋକ ତୁମକୁ ଭଲ ପାଇବେ ନାହିଁ, ସେମାନେ ହୁଏତ ମୋତେ ଭଲ ପାଇବେ ନାହିଁ। 10% ଲୋକ ଆମକୁ ପସନ୍ଦ କରିବେ ନାହିଁ। ଆସନ୍ତୁ ସେହି 90% ଲୋକଙ୍କୁ ଦେଖିବା। ଜୀବନରେ ଆଉ ଗୋଟିଏ ଉତ୍ତମ ବିଷୟ, ସମୟକୁ ସମୟ ତୁମେ ହତାଶ ହେବ, କିନ୍ତୁ ସୁଖବର ଈଶ୍ୱରଙ୍କଠାରେ ଅଛି, ତୁମେ ପୁନଃନିଯୁକ୍ତି ହୋଇପାର। ଯଦି ଗୋଟେ ବିଷୟ କାର୍ଯ୍ୟ କରିବା ନାହିଁ, ଈଶ୍ୱରଙ୍କ ପ୍ରଶଂସା ହେଉ, ପ୍ରତ୍ୟେକ ଦିନ ନୂଆ ରୂପେ ଆରମ୍ଭ ହେବ, ତୁମେ ଗତକାଲିକୁ ଛାଡ଼ିପାର, ଆଉ ଥରେ ସବୁ କିଛି ଆରମ୍ଭ କରିପାର। ମୁଁ ଜାଣେ ନାହିଁ ଏହା କେତେ ଭଲ ହେବ, ପ୍ରତ୍ୟେକ ପ୍ରଭାତରେ ତାଙ୍କର ଦୟା ନୂତନ ଅଟେ। ଗତକାଲି ମୁଁ କେତେ ଦୁଃଖରେ ଥିଲି, ସେଥିରେ କିଛି ଯାଏ ଆସେ ନାହିଁ। ମୁଁ କ୍ଷମା ପାଇପାରିବି, ଗୋଟେ ନୂତନ ଦିନ ଆରମ୍ଭ କରିବି। ଆମର ସମସ୍ତ ଯୋଜନା କାର୍ଯ୍ୟକାରୀ ହେବ ନାହିଁ, ତାହା ଆଉ ଗୋଟିଏ ଉତ୍କୃଷ୍ଟ ବିଷୟ ଜୀବନରେ। ସେଥିରୁ କିଛି ହେବ, ହୁଏତ ସେଥିରୁ ଅଧିକାଂଶ ବିଷୟ ହୋଇନପାରେ। ବାଇବେଲ କୁହେ, ମନୁଷ୍ୟର ମନ ତାର ପଥ ପ୍ରସ୍ତୁତ କରେ, କିନ୍ତୁ ଈଶ୍ୱର ପ୍ରତ୍ୟେକ ପଦକ୍ଷେପକୁ ନିର୍ଦ୍ଦେଶନା ଦିଅନ୍ତି। ମୋର ସମସ୍ତ ଯୋଜନାକୁ ମୁଁ ଯେତେ ଉଚ୍ଚ ବୋଲି ମନେ କରେ, ତାହା ସେତେ ଉଚ୍ଚ ହୋଇନପାରେ। ଏଠାରେ ଆଉ ଗୋଟେ ବିଷୟ ତୁମକୁ ବୁଝିବାକୁ ହେବ, ସୈତାନ ତୁମକୁ ଘୃଣା କରେ। ଏଠାରେ ଆଉ ଗୋଟେ ସୁସମ୍ବାଦ ଅଛି। ଯେବେ ଯାହା ଠିକ୍, ତୁମେ ତାକୁ କରିବାକୁ ଚେଷ୍ଟା କରିବ, ତୁମେ ନିନ୍ଦିତ ହେବ। ମୁଁ ଏଠାରୁ ଯାଏ ବୋଲି ତୁମେ ଚାହଁ ଓ ଏହାକୁ ପଢ଼ିବି, ମୁଁ ଏହା କରିପାରିଲି ନାହିଁ। ପିଲାମାନେ, ତୁମେ ଦେଖିଛ ଏହା କିପରି ଯାଏ, ଆଶୀର୍ବାଦ ପ୍ରାପ୍ତ, ଖୁସି ଓ ଭାଗ୍ୟ, ଏସବୁ ବିଷୟ ଧାର୍ମିକତା ପାଇଁ ତାଡ଼ିତ ହୁଏ। ସେଠାରେ ସ୍ୱର୍ଗ ରାଜ୍ୟ ଅଛି, ଆଶୀର୍ବାଦ, ଖୁସି, ଆନନ୍ଦ, ଆତ୍ମିକ ଉନ୍ନତି, ଏହା ଈଶ୍ୱରଙ୍କ ସପକ୍ଷରେ ଜୀବନର ଆନନ୍ଦ ଓ ସନ୍ତୋଷତା ସହିତ ରହିବ। ସେଗୁଡ଼ିକ ଯେବେ ସେସବୁ ତୁମକୁ ତାଡ଼ନା ଦେବ, ତୁମ ବିରୁଦ୍ଧରେ ମନ୍ଦ ବିଷୟ ସବୁ କହିବ, ଯଦି ମୁଁ ଏ ବିଶ୍ୱାସ କରିବି, ତେବେ ତା ଅର୍ଥ ତେବେ ସେହି ଖରାପ ସମ୍ବାଦପତ୍ରରେ ସବୁବେଳେ ମୋ ବିଷୟରେ ମିଛ ବିଷୟଗୁଡ଼ିକ ଛାପିବେ। ଯେବେ ମୁଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ଏହା ଅନୁଯାୟୀ ମୁଁ ଆଶୀର୍ବାଦ ପ୍ରାପ୍ତ ଅଟେ। ଏପର୍ଯ୍ୟନ୍ତ ମୁଁ ଆଶୀର୍ବାଦ ପ୍ରାପ୍ତ ବୋଲି ମନେ କରୁନାହିଁ, କିନ୍ତୁ ମୁଁ ମୋ ରାସ୍ତାରେ ଅଛି, କାରଣ ଅନେକ ସମୟରେ ଏହା ଘଟେ। ମୁଁ ତାହାକୁ ପଢ଼ିବା ଜାରି ରଖେ। ପ୍ରକୃତରେ ସମ୍ବାଦଟି କ'ଣ ତୁମେ ଜାଣ? ଆମେ ଭାଗ୍ୟବାନ ଅଟୁ ଯେ ଆମେ ଖ୍ରୀଷ୍ଟଙ୍କ ପାଇଁ ତାଡ଼ନା ପାଉଛୁ, ଆମେ ଠିକ୍ ହୋଇ କହିବା ପାଇଁ ସକ୍ଷମ ହୋଇଛୁ, ତେଣୁ ଆମେ ଭାଗ୍ୟବାନ ଅଟୁ। ମୁଁ ପିତା ଈଶ୍ୱର ଓ ତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ସେ ମୋ ପାଇଁ ମଲେ ଓ ପୁନରୁତ୍ଥିତ ହେଲେ, ମୁଁ ତାଙ୍କର ସନ୍ତାନ ଅଟେ। ମୁଁ ବିଶ୍ୱାସ କରେ ଯେ ଆମ ଭିତରୁ କେହି ନାହିଁ, ଆମେ ସେପରି କହିବା ପାଇଁ ଭାଗ୍ୟବାନ ଅଟୁ। ଯଦି ତୁମେ ଈଶ୍ୱରଙ୍କ ସହିତ ଚାଲିବ, ତେବେ କେହି ଜଣେ ତୁମ ବିରୁଦ୍ଧରେ ଯିବେ, ଏହା ଉତ୍ତମ ଅଟେ। କିନ୍ତୁ ଈଶ୍ୱର କ'ଣ ଭାବିବେ ସେ ବିଷୟରେ ଆମେ ଅଧିକ ଯତ୍ନବାନ ହେବା, କିନ୍ତୁ ଲୋକେ କ'ଣ ଭାବିବେ ତାହା ଦେଖିବା ନାହିଁ। ଆମକୁ ଅଧିକ ଅନନ୍ତ କାଳ ବିଷୟରେ ଚିନ୍ତା କରିବା ଉଚିତ। ଏବେ ମୁଁ ଯାହା କରୁଛି ସେଥିପାଇଁ, ଯେବେ ଈଶ୍ୱର ମୋତେ ଆହ୍ୱାନ କଲେ, ଆମେ ମଣ୍ଡଳୀ ଛାଡ଼ିବା ପାଇଁ କହିଲେ, ଆମେ ବନ୍ଧୁଙ୍କୁ ହରାଇଲୁ, ସମ୍ପର୍କୀୟ ଆମର ବିରୁଦ୍ଧରେ ଗଲେ, ଏହା ମୋ ଜୀବନରେ ଗୋଟେ କଷ୍ଟକର ସମୟ ଥିଲା। ମୁଁ ଏହା ପାଇନଥିଲି କାରଣ ମୁଁ ଭାବିଲି, କାରଣ ମୁଁ ଈଶ୍ୱରଙ୍କ ସହିତ
ଚାଲିବା ପାଇଁ ଚେଷ୍ଟା କରୁଥିଲି। ଯେବେ ତୁମେ କିଛି ଭିନ୍ନ କରିବାକୁ ଚାହ, ଯାହା ଅନ୍ୟ ଲୋକମାନେ କରିବାକୁ ଚାହାନ୍ତି, ଅନେକ ସମୟରେ ସେ ଗୋଟିଏ ବିଷୟ ସେମାନେ କରିବେ, ସେମାନେ ତୁମକୁ ବିଚାର କରିବେ ଓ ସମାଲୋଚନା କରିବେ। ହଁ, ଯେବେ ଯାହା ଠିକ୍ ତାହା ଆମେ କରିବା। ଆମେ ତାଡ଼ନା ପାଇବା, କିନ୍ତୁ ସେ ସମୟରେ ଯଦି ତୁମେ ହତାଶ ନ ହେବ, ତୁମେ ଫଳ ଦେଖିବ। ମୁଁ କହିଲି, ଯଦି ତୁମେ ହତାଶ ନ ହେବ, ତୁମେ ଫଳ ଦେଖିବ। ଭଲ ବିଷୟ ପାଇଁ ଲୋକମାନେ କିପରି ତାଳି ମାରନ୍ତି, ସେ ବିଷୟ ପ୍ରତି କେବେ ଧ୍ୟାନ ଦେଇଛ କି? ଏହା ଅନ୍ୟ ଏକ ଉତ୍ତମ ବିଷୟ। ଯେବେ ତୁମେ ଈଶ୍ୱରଙ୍କୁ କିଛି ମାଗିବ, ଈଶ୍ୱର ସବୁବେଳେ ହଁ କହିବେ ନାହିଁ, କିନ୍ତୁ ସବୁବେଳେ ତୁମେ ନିଶ୍ଚିତ ଅଟ ଯେ ଯଦି ସେ ନା କହିବେ, ତେଣୁ ତୁମେ ଯାହା ମାଗିଥିଲ ତୁମ ପାଇଁ ତାହା ଭଲ ହେବ ନାହିଁ। ଆମେନ୍। ମୋର ଶେଷ ଉତ୍ତମ ବିଷୟ, ଲୋକମାନେ ସମ୍ପୂର୍ଣ୍ଣ ନୁହନ୍ତି, ଆମେ ସମସ୍ତେ ଅଳ୍ପ ଅଧିକ ଚିନ୍ତିତ ଅଟୁ। ମୋ ସହିତ ଈଶ୍ୱରଙ୍କ ଇଚ୍ଛା ଆମେ ଶାନ୍ତି ପାଉ। ଆମେ ଭୟଭୀତ ହେଉ, ଚିନ୍ତିତ ହେଉ, ଦୁଃଖରେ ରହୁ, ବ୍ୟାକୁଳତାରେ ରହୁ, କିନ୍ତୁ ତୁମେ ଜାଣ, ଏହା ଉତ୍ସାହଜନକ ଅଟେ। ତୁମେ ଶାନ୍ତି ପାଇପାରିବ ନାହିଁ ଯଦି ତୁମେ ଅନୁଗ୍ରହକୁ ବୁଝିବ ନାହିଁ। ମୁଁ କିଛି ଉତ୍ସାହର ବିଷୟ ପାଇଲି। ବାଇବେଲର ନୂତନ ନିୟମରେ ଅନେକ ସଂଖ୍ୟକ ନୂତନ ନିୟମ ବହି ଶୁଭେଚ୍ଛା ଯେବେ ପ୍ରେରିତ ସେସବୁକୁ ଲେଖିବାକୁ ଆରମ୍ଭ କଲେ, ସେ ମଣ୍ଡଳୀକୁ ଦେଲେ, ସେହି ନିର୍ଦ୍ଦିଷ୍ଟ ବହି ଥିଲା ଦୟା ଓ ଶାନ୍ତି ତୁମ ପାଇଁ ବହୁଗୁଣ ହେବ, ଆମର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜ୍ଞାନ ଦ୍ୱାରା। ଅଧିକ ହେବ, ଅଧିକ ହେବ। କଲସିଅରେ ଅଛି, ପ୍ରଥମ ଓ ଦ୍ୱିତୀୟ କରିନ୍ଥିୟ, ଗାଲାତିୟ, ଏଫିସିୟ, ଫିଲିପିୟ, ପ୍ରଥମ ଥେସଲନିକୀୟ, ଦ୍ୱିତୀୟ ଥେସଲନିକୀୟ, ପ୍ରଥମ ଓ ଦ୍ୱିତୀୟ ତିମଥି, ତିତସ, ପ୍ରଥମ ଓ ଦ୍ୱିତୀୟ ପିତର, ଦ୍ୱିତୀୟ ଜୋହନ। ଦୟା ଓ ଶାନ୍ତି ତୁମ ପାଇଁ ବହୁଗୁଣିତ ହେବ ଯୀଶୁଖ୍ରୀଷ୍ଟଙ୍କ ଜ୍ଞାନ ଦ୍ୱାରା। ସେ ପ୍ରକାର ରୂପେ ଜଣେ ଅନ୍ୟ ଜଣଙ୍କୁ ଅଭିନନ୍ଦନ କଲେ। ଲୋକମାନେ କ'ଣ ହେଲା, କିନ୍ତୁ ପାଉଲ କହିଥିଲେ, ଯଦି ତୁମେ ଦୟାକୁ ନ ବୁଝିବ, ତେବେ ତୁମେ ଶାନ୍ତି ପାଇବ ନାହିଁ। ଏଠାରେ ଦୟା କ'ଣ ଅଟେ? ଏହା ଈଶ୍ୱରଙ୍କର ନ ଦେଇଥିବା ଦୟା ନୁହେଁ, ଦୟା ପବିତ୍ର ଆତ୍ମାଙ୍କର ଶକ୍ତି ଅଟେ। ଆମ ମଧ୍ୟକୁ ଆସେ ମୁକ୍ତ ଭାବେ ଆମକୁ ସାହାଯ୍ୟ କରିବା ପାଇଁ, ଯେପରି ଆମେ ଆମର ଦରକାର ଅନୁଯାୟୀ କରିବା। ମୁଁ ଏହା ପୁଣି କହିବି, ଯଦି ତୁମର ସମସ୍ୟା ଅଛି, ତେବେ ତୁମର ଦୟା ଦରକାର। ଯଦି ତୁମର ବଡ଼ ସମସ୍ୟା ଅଛି, ତେବେ ତୁମର ଅଧିକ ଦୟା ଦରକାର। ଯଦି ଅନେକ ଦିନ ଧରି ତୁମର ସମସ୍ୟା ରହିଛି, ତେବେ ତୁମର ଦୟାର ଆବଶ୍ୟକତାର ଅଧିକ ରହିଛି। ଏହା ପବିତ୍ର ଆତ୍ମାଙ୍କର ଶକ୍ତି ଅଟେ, ଯାହାକି ତୁମକୁ ସକ୍ଷମ କରିବ, ଯାହାକି ତୁମେ ତୁମର ଉଦ୍ୟମ ବଳରେ କରିପାରିବ ନାହିଁ। ଈଶ୍ୱର କଠିନ ବିଷୟକୁ ସହଜ କରିଦେବେ। ଯଦି ତୁମର ପିଲା ଅଛି, ତାକୁ ଉଠାଇବା କଷ୍ଟକର ଅଟେ, କିମ୍ବା ବିବାହରେ କିଛି ଅଛି ଯାହାକି ତୁମେ ସହିପାରିବ ନାହିଁ ବୋଲି ତୁମେ ଭାବୁଛ, କିନ୍ତୁ ତୁମେ ବିଶ୍ୱାସ କରେ ଯେ ଈଶ୍ୱର ତୁମକୁ ଲାଗି ରହିବା ପାଇଁ କହିଛନ୍ତି। ନିଶ୍ଚିତ ରୂପେ ତୁମେ ଭାବିବ ନାହିଁ ଯେ ତୁମକୁ ସେଠାରେ ରହିବା ପାଇଁ ଈଶ୍ୱର କହୁଛନ୍ତି। ଦିନଗୁଡ଼ିକ ଅନ୍ଧକାରରେ ଥିବା ପର୍ଯ୍ୟନ୍ତ ତୁମେ ଦୁଃଖ ପାଇବ, ତୁମେ ସେଠାରେ ଯେପରି ଆନନ୍ଦରେ ରହିବ, ସେଥିପାଇଁ ସେ ତୁମକୁ ସକ୍ଷମ କରିବାକୁ ଚାହାନ୍ତି। ଯଦି ତୁମକୁ ସେଠାରେ ରହିବା ପାଇଁ ସେ କହିବେ, ସେଠାରେ ସେ ତୁମକୁ ଅନୁଗ୍ରହ ଦେବେ। ଯଦି ତୁମେ ସେପରି ଅନୁଭବ କରିବ ଯେ ତୁମକୁ ଗୋଟେ କାମ ଦିଆଯାଇଛି, ଈଶ୍ୱର ତୁମକୁ ତାହା କରିବା ପାଇଁ ଅନୁଗ୍ରହ ଦେବେ। ଯଦି ତୁମେ ଅସୁସ୍ଥତା ମଧ୍ୟରେ ଯାଉଛ, ସେଠାରେ ଈଶ୍ୱର ତୁମକୁ ଦୟା ଦେବେ, ଯେପର୍ଯ୍ୟନ୍ତ ତାଙ୍କର ସୁସ୍ଥତା ତୁମ ଜୀବନ ମଧ୍ୟକୁ ନ ଆସିଛି। ସେ ଆମର ସୁସ୍ଥକାରୀ ଅଟନ୍ତି। ଦୟା ଆଶ୍ଚର୍ଯ୍ୟଜନକ ଅଟେ। ମୁଁ ବିଶ୍ୱାସ କରେ, ମୁଁ ସେ ପ୍ରକାର ଥିଲି ଯେବେ ଦୟା ବିଷୟରେ ଶିଖିନଥିଲି। ଦୟା, ଦୟା ଓ ଶାନ୍ତି, ଦୟା ତୁମ ପାଇଁ ବହୁଗୁଣିତ ହେବ, ତୁମର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜ୍ଞାନରେ। ସବୁବେଳ ଭଳି ଆଜି ଆମେ କିଛି ତୁମକୁ ଦେବୁ ଈଶ୍ୱରଙ୍କର ବାକ୍ୟ। ଯଦି ତୁମେ ପ୍ରକୃତରେ ଜୟସ୍ ମାୟର ମିନିଷ୍ଟ୍ରିଜ୍ର ଆଶୀର୍ବାଦର ଅଂଶୀ ହେବାକୁ ଚାହୁଁଛ, ଗୋଟିଏ ପ୍ରକାର ରୂପେ ତୁମେ କରିପାରିବ। ଏହି ବହିକୁ କିଣ, ତାହା ତୁମକୁ ସାହାଯ୍ୟ କରିବ, ତାହା ମଧ୍ୟ ତୁମକୁ ସାହାଯ୍ୟ କରିବ ତୁମର ଆତ୍ମିକ ଜୀବନକୁ ବୃଦ୍ଧି କରାଇବାରେ। ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍ଙ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ ଆମେ ତୁମକୁ ଗ୍ରହଣ କରୁଛୁ, ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ, ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜୟସ୍ ମାୟର ମିନିଷ୍ଟ୍ରିର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।